ବଲାଙ୍ଗୀରରେ ଆତ୍ମହତ୍ୟା କରିଦେଇଛନ୍ତି ଆଲବମ୍ ଅଭିନେତ୍ରୀ ତଥା କଣ୍ଠଶିଳ୍ପୀ ରୁଚିସ୍ମିତା ଗୁରୁ। ଏବେ ଯୁବପିଢ଼ିଙ୍କ ଭିତରେ ଆତ୍ମହତ୍ୟାର ପ୍ରବଣତା ଚିନ୍ତା ବଢ଼ାଉଛି। ତେବେ ନିଜ ମାଆଙ୍କ ସହିତ ଝଗଡ଼ାରୁ ଏବଂ ପାରିବାରିକ କଳହରୁ ରୁଚିସ୍ମିତା ଗୁରୁ ଆତ୍ମହତ୍ୟା କରିଥିବା ତାଙ୍କ ମା ଗତକାଲି କହିଥିଲେ। ତାଙ୍କ ମାଆଙ୍କ କହିବା ହିସାବରେ ଝିଅକୁ ପରଟା ପାଇଁ କହିଥିଲେ, ଆଉ ଝିଅ ଆଳୁକୁ ସିଝାଇଥିଲା, ଆଉ ତା ସହିତ ସେ କରିବ ନାହିଁ ବୋଲି କହିଥିଲା। ପରବର୍ତ୍ତୀ ସମୟରେ ଏହାକୁ ନେଇ ଟିକେ ପାଟିତୁଣ୍ଡ ହୋଇଥିଲା ଏବଂ ରୁଚିସ୍ମିତା ନିଜ ମାମୁଁ ଘର ସୁଦପଡ଼ାସ୍ଥିତ ବଲାଙ୍ଗୀରର ଆତ୍ମହତ୍ୟା କରିଦେଇଥିଲେ। ମାମୁଁ ଘରକୁ ବୁଲିବାକୁ ଆସିଥିଲେ ନିଜ ମାଆଙ୍କ ସହିତ, ଆଉ ଏହାପରେ ଏଭଳି କାମ କରିଦେଇଥିଲେ ଯାହାକୁ ନେଇ ମା କାନ୍ଦି କାନ୍ଦି ନିଜର ଦୁଃଖ ବ୍ୟକ୍ତ କରିଥିଲେ। ଅପରପକ୍ଷରେ ସମ୍ବଲପୁରୀର ଗୀତର ଗୋଟିଏ ସେନ୍ସେସନ୍ ଥିଲେ ରୁଚିସ୍ମିତା ଗୁରୁ, ଯିଏକି ରଙ୍ଗବତୀ ଏଗେନ୍ରେ ଅଭିନୟ କରି ପୁଣି ଥରେ ଚର୍ଚ୍ଚାକୁ ଆସିଥିଲେ। ଆଉ ଏହା ସହିତ ଭଜନ ହେଉ କିମ୍ବା ଏକକ ଅଭିନୟ ହେଉ, ଭିନ୍ନ ଭିନ୍ନ ବିଷୟରେ ସେ ସବୁବେଳେ ନିଜର ମତ ଉପସ୍ଥାପିତ କରୁଥିଲେ। ତେବେ ତାଙ୍କଠାରୁ ଏଭଳି ବ୍ୟବହାର କେହି ବି ଆଶା କରିନଥିଲେ, ଯାହା ସେ କରି ସମସ୍ତଙ୍କୁ ଶୋକସନ୍ତପ୍ତ ସାଗରରେ ଭସେଇ ଦେଇ ଚାଲିଛନ୍ତି। ତେବେ ତାଙ୍କର ମୃତ୍ୟୁ ପରେ ତାଙ୍କର ବଡିକୁ ଭୀମଭୋଇ ମେଡିକାଲ ନିଆଯାଇଥିଲା ଏବଂ ଯେଉଁଠାରେ ତାଙ୍କର ଅଟୋପ୍ସି ମଧ୍ୟ କରାଯାଇଛି। ତେବେ ତଦନ୍ତ ପରେ ଏବଂ ତା ସହିତ ପୋଷ୍ଟମର୍ଟମର ରିପୋର୍ଟ ପରେ ତାଙ୍କ ମୃତ୍ୟୁର କାରଣ ସାମ୍ନାକୁ ଆସିପାରିବ। ଏହା କୁହାଯାଉଛି ମୃତ୍ୟୁ ସମୟରେ ବା ଦୌଡ଼ି ଦେଇଥିବା ସମୟରେ ତାଙ୍କ ବେକରେ ରହିଥିଲା ବ୍ଲୁଟୁଥ୍ ଏବଂ ଯାହା ଆକ୍ଟିଭ ରହିଥିଲା ସେ ସମୟରେ। ତେବେ ଆତ୍ମହତ୍ୟା କରୁଥିବା ସମୟରେ କାହା ସହିତ କଥା ହେଉଥିଲେ କି କିମ୍ବା କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ, କେବଳ ପାରିବାରିକ ଝଗଡ଼ା ଯାହାକି ତାଙ୍କୁ ଆତ୍ମହତ୍ୟା କରିବାକୁ ପ୍ରବଣିତ କଲା, ନା ଏହା ପୂର୍ବରୁ ଅନ୍ୟ କିଛି କାରଣ ଥିଲା ଯେଉଁଥିପାଇଁ ସେ ମାନସିକ ବିଷାଦଗ୍ରସ୍ତ ହୋଇଥିଲେ। କୁହାଯାଏ କୌଣସି ବ୍ୟକ୍ତି ଏଭଳି ଚରମ ନିଷ୍ପତ୍ତି ହଠାତ୍ ନିଏ, ଏହା ପଛରେ ତା'ର ଅନ୍ୟ କାରଣ ସବୁ ରହିଥାଏ। ଆତ୍ମହତ୍ୟା କେବଳ ଏକ ବାହାନା ଥାଏ ଜୀବନକୁ ବିଦାୟ ଦେବାର, କିନ୍ତୁ ଏହା ପଛରେ ଥାଏ ବଞ୍ଚିବାର ପ୍ରବଳ ଇଚ୍ଛା। କିନ୍ତୁ ଯେହେତୁ ବ୍ୟକ୍ତିଙ୍କ ଜୀବନରେ ଏଭଳି କିଛି ଘଟଣା ଘଟେ ଯେଉଁଥିରେ ତାଙ୍କୁ ଆଗକୁ କିଛି ବାଟ ହିଁ ଦେଖାଯାଏ ନାହିଁ, ସେଇଟାରେ ହିଁ ଯୁବପିଢ଼ି ବିଷାଦଗ୍ରସ୍ତ ହୋଇଯାଏ। ଖୁବ୍ କମ୍ ସମୟ ଭିତରେ ସଫଳତା ଏବଂ ତା ସହିତ ନିଜର ବ୍ୟକ୍ତିଗତ ଜୀବନରେ ଏସବୁ ଜିନିଷର କୌଣସି ନା କୌଣସି ପ୍ରଭାବ ରହିଥାଏ ମଣିଷର ମନସ୍ତତ୍ତ୍ୱ ଉପରେ। ତେବେ ରୁଚିସ୍ମିତାଙ୍କର ଆତ୍ମହତ୍ୟା ପଛରେ ରହିଥିଲା କି ଅନ୍ୟ କିଛି କାରଣ, ନା କେବଳ ପାରିବାରିକ କଳହ ହିଁ ଥିଲା ମୁଖ୍ୟ ବିଷୟବସ୍ତୁ, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ତେବେ ଏ ନେଇ ରୁଚିସ୍ମିତାଙ୍କ ମୋବାଇଲ ଫୋନ୍ ତା ସହିତ ପୋଷ୍ଟମର୍ଟମର ରିପୋର୍ଟ ଆସିବା ପରେ ପୋଲିସ କୌଣସି କଥା ସ୍ପଷ୍ଟ କରିପାରିବ ବୋଲି ସୂଚନା ମିଳୁଛି। ଅନ୍ୟପକ୍ଷରେ ତାଙ୍କ ମୃତ୍ୟୁରେ କଳା ଜଗତରେ ତାଙ୍କ ସାଥୀ କଳାକାରମାନେ ଶୋକ ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ।